ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କ ପାଖକୁ ବର୍ତ୍ତମାନ ଯାହାକି 2025 ମସିହା ଖରିଫ ଋତୁରେ ଆପଣମାନେ କରିଥିବା ଇନ୍ସୁରାନ୍ସର ଟଙ୍କା ଯାହାକି ଆସିବା ଆରମ୍ଭ ହୋଇସାରିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଋତୁ ପାଇଁ ପୂର୍ବରୁ ଆପଣମାନଙ୍କର ଫସଲ ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କର ଏରିଆରେ କୌଣସି କାରଣରୁ ଯାହାକି ଆପଣମାନଙ୍କର ଫସଲ ନଷ୍ଟ ହୋଇଛି, ବା ଯେମିତିକି ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କୌଣସି ସମୟରେ ଅମଳ ପର୍ଯ୍ୟନ୍ତ ଆପଣମାନଙ୍କ ଚାଷ ଜମିରେ କୌଣସି ବି ପ୍ରୋବ୍ଲେମ୍ ଥିଲା ଏବଂ ଆପଣମାନେ ନିଜର ଫସଲ ବୀମା କ୍ଲେମ୍ କରିବା ପାଇଁ ଯାହାକି କମ୍ପ୍ଲେନ୍ ଦେଇଥିଲେ, ବା ଆପଣମାନଙ୍କର ଏରିଆରେ ବର୍ତ୍ତମାନ ଫସଲ ବୀମାର କମ୍ପ୍ଲେନ୍ଟି ଏପ୍ରୁଭ୍ ହୋଇଯାଇଛି, ତାହେଲେ ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟକୁ ଫସଲ ବୀମାର ଇନ୍ସୁରାନ୍ସ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ତେଣୁ କିଛି ଜିଲ୍ଲାରେ ବର୍ତ୍ତମାନ ଯାହାକି ଫାଷ୍ଟ ଫେଜ୍ରେ ଟଙ୍କା ଆସିବା ଆରମ୍ଭ ହୋଇସାରିଲାଣି। ତେଣୁ ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିଥିଲେ, ବର୍ତ୍ତମାନ ସେମାନେ ନିଜ ନିଜର ଇନ୍ସୁରାନ୍ସ ଟଙ୍କା ଯାହାକି ନିଜ ଆକାଉଣ୍ଟରେ ପାଇପାରିବେ। ଏବଂ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯଦି ଆପଣମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚଳିତ ବର୍ଷ ଖରିଫ ଋତୁ ପାଇଁ 31 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଫସଲ ବୀମାର ପଞ୍ଜୀକରଣ ଫ୍ରି ଅଫ୍ କଷ୍ଟରେ କରାଯାଉଛି। କେବଳ ବ୍ୟାଙ୍କ ଭେରିଫିକେସନ୍ ପାଇଁ ପ୍ରତି ପ୍ଲଟ୍ ପିଛା ସରକାର ଆପଣମାନଙ୍କ ପାଖରୁ 1 ଟଙ୍କା ନେଉଛନ୍ତି। ତେଣୁ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ପଞ୍ଜୀକରଣ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ନିଜର ପଞ୍ଜୀକରଣ କରିନେବା ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଯେକୌଣସି ସମୟରେ ଆପଣମାନଙ୍କର ଫସଲରେ ଯଦି କୌଣସି ବି କ୍ଷତି ହେଉଛି, ତାହେଲେ ସେଥିରେ ଆପଣମାନଙ୍କର ଇନ୍ସୁରାନ୍ସ କମ୍ପାନୀ ଆପଣମାନଙ୍କର ଜମି ଉପରେ ଯଦି ଆପଣ ବୀମା କରିଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳୁଛି। ତେଣୁ ବର୍ତ୍ତମାନ ଯେଉଁ ଟଙ୍କାଟି ଆକାଉଣ୍ଟକୁ ଆସୁଛି ବା ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଫସଲ ବୀମାରେ ପଞ୍ଜୀକରଣ କରିଛନ୍ତି, ତ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଯେମିତିକି ଆପଣମାନଙ୍କର ବଲାଙ୍ଗୀର, କେଉଁଝର, ଏହିସବୁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯାହାକି ଭେରିଫିକେସନ୍ କଲା ପରେ କିଛି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଆସନ୍ତୁ, ତା'ର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ କେମିତି ନିଜର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବେ, ତାହା ମଧ୍ୟ ଆପଣମାନେ ଆଜିର ଏହି ଭିଡ଼ିଓରୁ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଆପଣମାନେ ଏହି ସ୍କ୍ରିନସଟ୍ଟି ଦେଖିପାରୁଥିବେ, ଯାହାକି ବର୍ତ୍ତମାନର ଟଙ୍କାଟି ଯେଉଁ କ୍ରେଡ଼ିଟ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଠି ଜଣେ ଆମର ଯେଉଁ ଫାର୍ମରଙ୍କର 9262 ଟଙ୍କା 96 ପଇସା ଯାହାକି କ୍ରେଡ଼ିଟ୍ ହେଇଛି ଏବଂ ଡେଟ୍ ଦେଖନ୍ତୁ, 15 ଜୁଲାଇରେ ଏହି ଟଙ୍କା ଆପଣମାନଙ୍କର SBI ଆକାଉଣ୍ଟକୁ ଆସିଛି। ତେଣୁ ଯେଉଁ ସବୁ ହିତାଧିକାରୀମାନଙ୍କର ବର୍ତ୍ତମାନ ଫସଲ ବୀମାର ଯେଉଁଟାକି ଆପଣମାନଙ୍କର କ୍ଲେମ୍ ହେଇଛି ବା ଫସଲ ବୀମା ଆପଣମାନଙ୍କର ଯଦି ଏପ୍ରୁଭ୍ ହେଇଛି, ତାହେଲେ ଏଇଠି ଆପଣମାନଙ୍କର ଜମି ଅନୁସାରେ ଆପଣମାନଙ୍କର ଯେଉଁଟାକି ଇନ୍ସୁରାନ୍ସର ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇସାରିଛି। ଏହାର ମଧ୍ୟ ଆମେ ଯଦି ରିପୋର୍ଟ ଦେଖିବା ଯେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଆପଣମାନଙ୍କର ଫସଲ ବୀମାର କେତେ ହିତାଧିକାରୀଙ୍କର ବା କେତେ ଫାର୍ମରଙ୍କର ବା କେତେ କୃଷକଙ୍କର ଏପ୍ରୁଭ୍ ହେଇଛି, ତାର ଲିଷ୍ଟ ମଧ୍ୟ ଆପଣମାନେ ଅଫିସିଆଲ ପୋର୍ଟାଲରେ ଦେଖିପାରିବେ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ପୋର୍ଟାଲକୁ ଆସି ଡ୍ୟାସବୋର୍ଡ଼ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ରହିଛି କଭରେଜ ଡ୍ୟାସବୋର୍ଡ଼। ତ ସେ କଭରେଜ ଡ୍ୟାସବୋର୍ଡ଼ ଅପସନରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରତ୍ୟେକ ଷ୍ଟେଟ୍ର କେତେ କେତେ ଜିଲ୍ଲାରେ କେତେ କେତେ ହିତାଧିକାରୀଙ୍କର ଏପ୍ରୁଭ୍ ହେଇଛି, ତାହା ବର୍ତ୍ତମାନ ଶୋ କରିବ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣମାନଙ୍କର ପୁରା ଡ୍ୟାସବୋର୍ଡ଼ଟି ଓପନ୍ ହେଲା। ତାପରେ ଏଠି ରହିଛି ଷ୍ଟେଟ୍ ୱାଇଜ୍ ରିପୋର୍ଟ। ତ ସେଇ ଷ୍ଟେଟ୍ ୱାଇଜ୍ ରିପୋର୍ଟ ଅପସନରେ ଯେତେବେଳେ ଆମେ କ୍ଲିକ୍ କରିବା, ତାହେଲେ ବର୍ତ୍ତମାନ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରତ୍ୟେକ ଷ୍ଟେଟ୍ର ଡିଟେଲ୍ସ ଏଠି ଶୋ କରିବ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆମର ଓଡ଼ିଶା ରହିଛି। ଓଡ଼ିଶା ଆପଣମାନେ ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାର କେତେ କୃଷକଙ୍କର ଯେଉଁଟାକି ଆପ୍ଲିକେସନ୍ ଦିଆଯାଇଥିଲା ଆଉ ତା ସହିତ କେତେ ହେକ୍ଟର ଜମି ଆପଣମାନଙ୍କର ଇନ୍ସୁରାନ୍ସରେ କଭରେଜ ହେଇଛି, ପ୍ରିମିୟମ୍ କେତେ ରହିଛି, ତ ସବୁକିଛି ଡିଟେଲ୍ସ ଏଠି ଆପଣମାନଙ୍କର ଶୋ କରିବ। ତାପରେ ଦେଖନ୍ତୁ, ତଳକୁ ଆପଣମାନେ ସ୍କ୍ରୋଲ୍ କଲା ପରେ ଏଠି ରହିଛି କ'ଣ ନା କ୍ଲେମ୍ ପେଡ୍। ଦେଖନ୍ତୁ, କ୍ଲେମ୍ ପେଡ୍ ଯେଉଁଟାକି ଦେଖାଉଛି ଲାଖ, କେଉଁ ଏରିଆରେ ବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଫାର୍ମରଙ୍କର ଯେଉଁଟାକି କ୍ଲେମ୍ କରାଯାଇଛି ଏବଂ ତା ଭିତରୁ କେତେ ଜଣ ଫାର୍ମରଙ୍କର ବର୍ତ୍ତମାନ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇଛି, ତାହା ବର୍ତ୍ତମାନ ଏଠି ଶୋ କରୁଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଯଦି ଆମେ ଏଠି ଦେଖିବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଏଠି ଆମର 221 ଜଣ କୃଷକଙ୍କର ଟଙ୍କା ଯାହାକି ଏଠି କ୍ରେଡ଼ିଟ୍ ହେଇଛି। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମର କଟକର 7 ଜଣ ଫାର୍ମର, ଢେଙ୍କାନାଳରେ 13 ଜଣ, ଝାରସୁଗୁଡ଼ାରେ ଦେଖନ୍ତୁ 244 ଜଣ। ତ ଆପଣମାନଙ୍କର ବି ରହିଛି ଆହୁରି କେନ୍ଦ୍ରାପଡ଼ାରେ 47, କେନ୍ଦୁଝରରେ 199, ଖୋର୍ଦ୍ଧାରେ 32, ନବରଙ୍ଗପୁରରେ 24। ଏବଂ ସେଇଭଳି ନୂଆପଡ଼ାରେ ଆପଣମାନଙ୍କର 34 ଜଣ, ନୟାଗଡ଼ରେ 15 ଜଣ ଏବଂ ରାୟଗଡ଼ାରେ 100 ଫାର୍ମର। ତ ଟୋଟାଲ୍ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ 970 ଜଣ ଫାର୍ମରଙ୍କ ଆକାଉଣ୍ଟକୁ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ ଟଙ୍କାଟି ଯାହାକି ଆସିଛି ବା କ୍ଲେମ୍ କରାଯାଇଛି। ତେଣୁ ଆପଣମାନେ ଯଦି ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ପାଇଁ ଆବେଦନ କରିଥିଲେ, ତାହେଲେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ବ୍ଲକରେ ଆପଣମାନଙ୍କର ଅଧିକାଂଶ କ୍ଲେମ୍ ହେଇଛି। ତ ଦେଖନ୍ତୁ, ଏଠି ଯେମିତିକି ବଲାଙ୍ଗୀରରେ ପ୍ରାୟ ହିତାଧିକାରୀଙ୍କର ଆସିଛି। ଏଠି ଦେଖନ୍ତୁ କି ଯେମିତି ବଲାଙ୍ଗୀରରେ ପ୍ରାୟ ହିତାଧିକାରୀଙ୍କର ଆସିଛି, ଗୋଟେ ହେଲା ବଙ୍ଗୋମୁଣ୍ଡା, ଆଉ ଗୋଟେ ଏଠି ରହିଛି ଖୋପରାଖୋଲ। ତ ଏଇ ଦୁଇଟିର ଆପଣମାନଙ୍କର ଯାହାକି ମ୍ୟାକ୍ସିମମ୍ ପେମେଣ୍ଟ ଆସିଛି। ତ ଯଦି ଆପଣମାନେ ଏଇସବୁ ଏରିଆରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଫସଲ ବୀମା ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଥରେ ନିଜର ବ୍ୟାଙ୍କର ଡିଟେଲ୍ସ ଚେକ୍ କରିପାରିବେ। ନହେଲେ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍କୁ ଯାଇ ଆପଣମାନଙ୍କର ପଲିସି ID, ଯେଉଁଟାକି ଫସଲ ବୀମା କରିବା ସମୟରେ ସେଇ ପଲିସି IDକୁ ଦେବେ ଏବଂ କ୍ୟାପଚା କୋଡ଼୍କୁ ଦେଇ ବର୍ତ୍ତମାନ ଆପଣମାନେ ନିଜ ନିଜର ଫସଲ ବୀମାର କ୍ଲେମ୍ ଷ୍ଟାଟସ୍ ଚେକ୍ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ବି ଏଇଭଳି ଭାବରେ ଫସଲ ବୀମା କରିବା ପାଇଁ ଚାହୁଁଛନ୍ତି ଏବଂ ମାତ୍ର 1 ଟଙ୍କା ପ୍ରିମିୟମ୍ ଦେଇ ତ ଆପଣମାନେ ଆଗକୁ ନିଜର ଫସଲର ଯେଉଁ କ୍ଷତିପୂରଣ ବାବଦରେ ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚଳିତ ବର୍ଷ ଖରିଫ ଋତୁ ପାଇଁ 31 ଜୁଲାଇ ଯାଏ ଆପଣମାନଙ୍କର ଆବେଦନ ଚାଲୁ ରହିଛି। ତେଣୁ ଆପଣମାନେ CSC ସେଣ୍ଟରକୁ ଯାଇ ବା ନିଜ ମୋବାଇଲରେ ସେଲ୍ଫ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣମାନଙ୍କର ଫସଲ ବୀମା ଯୋଜନାର ଟଙ୍କା ଆପଣମାନେ ପାଇପାରିବେ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତ ନିହାତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ଆପଣମାନଙ୍କ ଏରିଆରେ ଫସଲ ବୀମା ଯୋଜନାର ଟଙ୍କା ମିଳିଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି, ଧନ୍ୟବାଦ।